ଭାରତୀୟ ମହିଳା ଟେବୁଲ ଟେନିସ୍ ଖେଳାଳି ଭବିନା ପଟେଲ ଓ ସୋନଲ ମନୁଭାଇ ପଟେଲ ବୁଧବାର ପାରାଅଲମ୍ପିକ୍ସ ଅଭିଯାନ ଆରମ୍ଭ କରିଛନ୍ତି। ଉଭୟ ପ୍ରତିଯୋଗୀ ପ୍ରଥମ ରାଉଣ୍ଡ ମୁକାବିଲାରେ ହାରିଯାଇଛନ୍ତି। ମହିଳା କ୍ଲାସ୍ ତିନି ବର୍ଗରେ ସୋନଲ 11-9, 3-11, 17-15, 7-11, 11-4 ପଏଣ୍ଟରେ ଚୀନର ଲି କ୍ୱିଆନ୍ଙ୍କ ଠାରୁ ହାରିଯାଇଥିଲେ। ସେହିପରି ଲି ରିଓ ପାରାଅଲମ୍ପିକ୍ସରେ ରୌପ୍ୟପଦକ ଜିତିଥିଲେ। ସେହିପରି ଭାବିନା ପ୍ରଥମ ରାଉଣ୍ଡ ମ୍ୟାଚ୍ରେ ବିଶ୍ୱର ଏକ ନମ୍ବର ଖେଳାଳି ଚୀନର ଝିଙ୍ଗ ଭଙ୍ଗ୍ଙ୍କୁ ଭେଟିଥିଲେ। ଏହି ମୁକାବିଲାରେ ଭାବିନା 3-11, 9-11, 2-11 ଗେମ୍ରେ ହାରିଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।